ପକ୍ଷେ ପାଲଟିଛି ବଙ୍ଗମୁଣ୍ଡା ପିଡବ୍ଲ୍ୟୁଡି ଅଫିସ୍। ସବୁ ସମୟରେ ଝୁଲୁଛି ତାଲା, କାର୍ଯ୍ୟାଳୟ ପରିସରରେ କୁଢ଼କୁଡ଼ ଅଳିଆ, ଲୋକଙ୍କ ଅଭିଯୋଗ ଆସୁନାହାନ୍ତି କୌଣସି ଅଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପ୍ରାୟ 40 ବର୍ଷରୁ ଅଧିକ ସମୟ ଧରି ରହିଆସିଛି ପିଡବ୍ଲ୍ୟୁଡି ବିଭାଗ କାର୍ଯ୍ୟାଳୟ। ବଙ୍ଗମୁଣ୍ଡା ବ୍ଲକ ସଦର ମହକୁମା ହୋଇଥିବା ବେଳେ ବିଭିନ୍ନ ଲୋକେ ଏଠାରେ ନିର୍ଭର କରନ୍ତି, କିନ୍ତୁ ଏହି କାର୍ଯ୍ୟାଳୟ ଏବେ କୋମାରେ ପଡ଼ିଛି। ସାମ୍ନାରେ ତାଲା ଝୁଲିଥିବା ବେଳେ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି କୁଢ଼କୁଢ଼ ଅଳିଆ, ଆବର୍ଜନା ଓ ମଦ ବୋତଲ। କହିବାକୁ ଗଲେ ଭୂତ କୋଠି ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କାର୍ଯ୍ୟାଳୟରେ ଥିବା ଅନେକ ବୈଦ୍ୟୁତିକ ଉପକରଣ ଭାଙ୍ଗିରୁଜି ଯାଇଥିବା ବେଳେ ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି। ବହୁତ ଅସୁବିଧା ଅଛି, ଯେତେବେଳେ ଗୋଟେ କାମ ପଡ଼ିଲା ପିଡବ୍ଲ୍ୟୁଡିର କଣ୍ଟାଙ୍ଗ ଯିବାର ପଡ଼ୁଛି, ସେନ ଅଫିସର ମାନେ ଭଲସେ ରହିବାରନି, ତାଙ୍କୁ ଯୋଗାଡ଼ ପଡ଼ୁଛି, ଏନୁ ଯେକରି ରାତ ଅଟକିବାର ପଡ଼ୁଛି। ଏଇ ନହେଲେ ବହୁତ ବଢ଼ିଆ ହେବ ଆଜ୍ଞା। ଦୀର୍ଘ 24 ବର୍ଷ ସରକାର ଥିଲା ଆଜ୍ଞା, ସେ କିଛି କରିନି ପାରିଲା, ଏହାଦେ ଆମ ସରକାରକେ ଆମର ବିଶ୍ୱାସ ଅଛେ ଆଜ୍ଞା। ବଙ୍ଗଡ଼ ଯେନ୍ ଅଛେ ପିଡବ୍ଲ୍ୟୁ ଅଫିସ ଥିଲା ଆଜ୍ଞା, ବହୁତ ଭଲ କାମ ହେଉଥିଲା। 24 ବର୍ଷ ଶାସନ ଥିଲା ଆଜ୍ଞା ନବୀନ ପଟ୍ଟନାୟକର, କିଛି କରିନି ପାରିଲେ। ଯେନ୍ ବିଜେପି ଶାସନ ଏଇଟା ଟିକେ କାମ ହଉ, ଏଠାରେ ନିକେ ଯେନ୍ କାମ ଧାମ ହେଉଛେ, ଆମେ ସବୁ କଣ୍ଟାଙ୍ଗିକେ ଯାଉଛୁ। ଏଠାରେ ନିକେ ନିକେ ହେଲେ ଆମର ବଙ୍ଗଡ଼ା ଲୋକ ଅଞ୍ଚଳବାସୀ ସିନ୍ଦେକ ହେଲା, ଯେନ୍ଟା ହେଲା କି ଆମର ଯେତେ ଏରିଆ ଅଞ୍ଚଳବାସୀ ଆମର ନିକେ କାମ ପଡ଼ତା ଆଜ୍ଞା। ଲୋକଙ୍କ ଅଭିଯୋଗ, କାର୍ଯ୍ୟାଳୟରେ କେବେ କୌଣସି ଅଧିକାରୀଙ୍କ ଦେଖା ମିଳେନି। ସମସ୍ୟା ବାବଦରେ 24 ବର୍ଷର ବିଜେଡି ସରକାରକୁ ଜଣେଇ ଥକି ଗଲେ ପଛେ କିଛି ବି ସୁବିଧା ହେଲାନି। ବର୍ତ୍ତମାନ ବିଜେପି ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ଗୁହାରି କରିଛନ୍ତି। ସେପଟେ କାହିଁକି ଦୀର୍ଘ ବର୍ଷ ଧରି ପିଡବ୍ଲ୍ୟୁଡି ବିଭାଗ କାର୍ଯ୍ୟାଳୟରେ ତାଲା ଝୁଲୁଛି ବୋଲି ପଚାରିବାରୁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହାନା କ୍ଷେତ୍ରୀ କହିଛନ୍ତି। ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ବଙ୍ଗୁଣ୍ଡା ବହୁତ ଦିନ ଠାରୁ ଥିଲା, କିନ୍ତୁ ତାର ଅବହେଳା, କୌଣସି ଅଫିସର ଏଠି ରହୁନାହାନ୍ତି, ଯଦ୍ୱାରା କି ଆମେ କଣ୍ଟାଙ୍ଗ ଯାଇକରି ସବୁ କାମ କରିବାକୁ ପଡ଼ୁଛି। ଆଉ ଏଡ଼େ ସୁନ୍ଦର ତିଆରି ହୋଇଥିଲା ଗୋଟେ ଅଫିସ୍, ସେ ଧ୍ୱଂସ ଅବସ୍ଥାରେ ଆସି ପହଞ୍ଚିଗଲା। ତାର ଯଦି ପୁନରୁଦ୍ଧାର କରାଯାଏ ଆଉ ଏଠି ଯଦି କାର୍ଯ୍ୟାଳୟ ପୁଣି ଥରେ ହୁଏ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ। ରକ୍ଷଣାବେକ୍ଷଣ ତାର ଦରକାର ଅଛି, ଆର ତ ଅଫିସ୍ ଷ୍ଟାଫ୍ ରହୁଥିବେ ନା, ଗୋଟେ ଅଫିସ୍ ଷ୍ଟାଫ୍ ରହିବାର କଥା ସେ ନା, ଆଉ କାମ ତ ଇଆଡ଼େ ବି ଚାଲିଛି, ଇନେ ବି ରହିକରି ଗୋଟେ ଷ୍ଟାଫ୍ ଦେଖିପାରବାର କଥା, ଆଉ ଇତାକେ ଭଲ କରି ରକ୍ଷଣାବେକ୍ଷଣ କରିକରି ଅଫିସ୍କେ ଯେନ୍ତା ଥିଲା ସେମିତି କରି ରଖାଯାଉ, ସରକାରୀ ଜିନିଷର ଦୁର୍ବ୍ୟବହାର ନାହିଁ ହଉ। ଯେଉଁ ପିଡବ୍ଲ୍ୟୁଡି ଯେ ଏସ୍ସି ଅଛି, ତାଙ୍କଠୁ ଗୋଟେ ଏକ୍ସପ୍ଲେନେସନ୍ ମାଗାଯିବ, କ'ଣ ହିସାବରେ ସେ ବିଲ୍ଡିଂର ଷ୍ଟେଟସ୍ କ'ଣ ଅଛି, ସେଫ୍ ଅଛି ନା ଅନ୍ସେଫ୍ ଅଛି, ସେଟାକୁ ବେସ୍ କରିକି କେନ୍ତା କରିକି ପବ୍ଲିକ୍ ଆସେଟ୍କୁ ଆମେ ପବ୍ଲିକ୍ ଇଣ୍ଟରେଷ୍ଟରେ ୟୁଜ୍ ନେଇପାରିବୁ, ସେଟାକୁ ନେଇକି ଆମେ ଡିସ୍କସନ୍ କରିବୁ। କାମରେ ନ ଆସି ଭୂତକୋଠି ପାଲଟିଛି ପିଡବ୍ଲ୍ୟୁଡି ବିଭାଗ କାର୍ଯ୍ୟାଳୟ। ତୁରନ୍ତ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଚିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।